ନମସ୍କାର ମୁଁ ଦୀପକ ସେନାପତି ଆଜି ଶୁଣିବା ଧାରାବାହିକ କୃଷ୍ଣ ଅବତାରର ପଞ୍ଚମ ଭାଗ ନଟଖଟିଆ କୃଷ୍ଣ ପରିବେଷଣ ପରଶୁରାମ ବେହେରା ଆମେ ଆଗରୁ ଶୁଣିଥିଲେ ଶ୍ରୀକୃଷ୍ଣ ନନ୍ଦ ଯଶୋଦାଙ୍କ କୋଳରେ ଅତି ଅଲିଅଳରେ ବଢୁଥିଲେ ଖେଳରେ ଖେଳରେ ମା ଯଶୋଦାଙ୍କୁ ନିଜର ବିଶ୍ୱରୂପ ଦେଖେଇଲେ ଓ ପରେ ତାଙ୍କର ଅଲୌକିକ ଶକ୍ତି ବଳରେ ଜାମଳା ଅର୍ଜୁନ ନାମକ ଦୁଇ ଗନ୍ଧର୍ବଙ୍କୁ ସାପମୁକ୍ତ କରି ପୁଣି ଥରେ ଯଶୋଦାଙ୍କୁ ଚକିତ କରିଥିଲେ ଏହା ମଧ୍ୟରେ ଶ୍ରୀକୃଷ୍ଣ ଚଲାବୁଲା କରିବା ଆଉ ଦୌଡ଼ ଡିଆଁ କରିବା ଶିଖିଗଲେଣି ତାଙ୍କର ବଡ଼ ଭାଇ ରୋହିଣୀ ନନ୍ଦନ ବଳରାମ ଯିଏକି ତାଙ୍କଠାରୁ ମାତ୍ର ଗୋଟିଏ ବର୍ଷ ବଡ଼ ସେ ମଧ୍ୟ ଖୁବ୍ ବଳଶାଳୀ ଓ କୃଷ୍ଣଙ୍କଠାରୁ ଟିକିଏ ଡେଙ୍ଗା ସେ ସବୁବେଳେ କୃଷ୍ଣଙ୍କୁ ନିଜ ହେପାଜତରେ ରଖୁଥିଲେ ସବୁବେଳେ ସାଥୀ ହୋଇ ବୁଲାବୁଲି କରୁଥିଲେ ଏମିତି ଦୁହେଁ ମିଶି ଗୋପୀମାନଙ୍କର ବାଛୁରୀ ତାଙ୍କ ଗାଈମାନଙ୍କଠାରୁ ଅଲଗା ହୋଇ ବନ୍ଧା ହୋଇଥିବା ବେଳେ ଦୁହେଁ ଚୁପ୍ ଚାପ୍ ଯାଇ ସେମାନଙ୍କୁ ଖୋଲିଦେଉଥିଲେ ଯାହାଫଳରେ ବାଛୁରୀମାନେ ଖୁସି ହୋଇ ନିଜ ନିଜ ମା'ଠାରୁ କ୍ଷୀର ପିଇ ଯାଉଥିଲେ ଏ କଥା ଦେଖି ଦୁଇ ଜଣ ବହୁତ ଖୁସି ହେଉଥିଲେ ଗୋପପୁରର ସ୍ତ୍ରୀ ଲୋକମାନଙ୍କୁ ଗୋପୀ ବୋଲି କୁହାଯାଉଥିଲା ସେମାନେ ସେମାନଙ୍କର ଗାଈଗୋରୁମାନଙ୍କର ଯତ୍ନ ନେଉଥିଲେ ଆଉ କ୍ଷୀର ସର ଲହୁଣୀ ପ୍ରସ୍ତୁତ କରି ଖୁସିରେ ଚଳୁଥିଲେ ଗୋପୀମାନେ ନିଜ କାର୍ଯ୍ୟରେ ବାହାରକୁ ଗଲେ কেবি ঘরে তালা দিয়ে যা নতুন চোরে বা ডকাইতির ভয় নথিলা। নিনে জনে গোপী দেখিলা যে তার কতোটি লবনি মাঠিয়া খালি হয়ে যাই আতোটি ভাঙি যাই এ পরদিন ঠার নিজ ঘর উপরে নজর রখিলা। রাখা আলা যে এই লবনি চোর জনক হচ্ছি যশোদানন্দন কৃষ্ণ হেলে এড়ে বকটে পিলা যা কিছু লবণী খাইছি তো খাইছি সেই কে মন দুঃখ কলেনি এণু লবণী মাঠিয়াগুড়ি অধিক উচ্চ শিকাৰে টংগদে কৃষ্ণৰ হাত পাইব নে কি আও লবণী খাই পাৰিব নে এমি ভাবি গোপী মানে মঠিগুড়িক উচ্চ আিকাৰে টাঙিকি ৰখিদে আজি গলে এতিকিবলৈ বলৰাম ডাকিলে কৃষ্ণ আছুনো বাহু বুনি আচাৰ কৃষ্ণ সঙে চাঙে ধে দাই গোকু দাণ্ডক বাহি পঢ়িবা বেলেগ আতেজণ গোপবা গলে এব কৃষ্ণ সেই বাহিলে যোঘাই প্ৰথমে প্ৰৱেশ কলে দেখিলে কাই কৌঠি হলে লবণী মঠি নাই বহুত খোজাখোজি কলে শেষকু কৃষ্ণ দেখিলে মঠিয়া গুড়িক বহুত উচ্চৰে আিকাৰে টগা হৈছি কৃষ্ণ সগুড়ি দেখাইদে পাতি কৰি কহিলে এই দেখ আম হাত পাইব বুলি লবণী মঠিয়া গুড়ি উপৰে শিকাৰে টঙাই দিয়া হিচাপে কিছু গোটেই উপায় কৰিবা অন্য়ানে কণ কৰিব বুজি পাৰিলেনি কৃষ্ণ কয়ে তুমি কেতিয়ণ আঠেই পঢ় ଆଉ ଦୁଇ ଜଣ ତାଙ୍କ ପିଠିରେ ବସ ଆଉ ତାଙ୍କ କାନ୍ଧରେ ଚଢ଼ି ମୁଁ ମାଠିଆ ଗୁଡ଼ିକୁ ଆସ୍ତିକି ତଳକୁ ଓହ୍ଲାଇ ଦେବି ଗୋପବାଳକମାନେ କୃଷ୍ଣର କଥା ଅନୁସାରେ ସେମିତି କଲେ କୃଷ୍ଣ ଲବଣୀ ମାଠିଆ ଗୁଡ଼ିକୁ ଓହ୍ଲାଇ ଆଣି ଭାଇ ବଳରାମଙ୍କ ହାତକୁ ବଢ଼େଇଦେଲେ ଏହାପରେ ସମସ୍ତେ ମିଶି ମନ ଭରି ଲବଣୀ ଖାଇଲେ ଠିକ୍ ଏତିକିବେଳେ ସେହି ଘରର ଗୋପୀ ଜଣକରି ଝରକା ବାଟେ ସେମାନଙ୍କୁ ଦେଖିପାରି ପାଟିକରି ଉଠିଲା ଆରେ ଏଇମାନେ ତ ହେଉଛନ୍ତି ଲଉଣୀ ଚୋର रुह आज मु तमु मजा चखाउँछ घरको पशला समस्ते के पलैले हो सही गोपी जनक श्रीकृष्णको धरिपक हात धरि टाटा जसोदा पाखुला आउ बड पाटी चल आज तो माउ के तु साहसु घरे पसि लबणी चोरी तापर को धरि नन्द घर पहुँच बेला देखि केवल से नुह जण गोपी जे जे बालक कृष्णको को सागर धरि जसोदाखेरि पहचिचान् मुहरे से गोट कथा कृष्ण लबणी चोरी गर्ुला आउ पडिचि या देखि से गोपी जगला देखिला घर भशोदा पो कृष्णको सागर धरि बाह्र को पाखरे देखागला कृष्ण माने अदृश्य है चन्ती। गोपी म देखिले ସେମାନେ ଯେଉଁ କୃଷ୍ଣମାନଙ୍କୁ ସାଙ୍ଗରେ ଧରି ମା' ଯଶୋଦାଙ୍କ ପାଖରେ ଅଭିଯୋଗ କରିବାକୁ ଆସିଥିଲେ ସେମାନେ ହତବମ୍ବ ହୋଇ ଠିଆ ହୋଇଗଲେ ମା' ଯଶୋଦା ସେମାନଙ୍କୁ ପଚାରିଲେ କ'ଣ ହେଇଛି ଭଉଣୀମାନେ ତମାନେ କୁଆଡ଼େ ଆସିଥିଲ ଆରେ ଆସ ବସ ଏଇ କଥା ଶୁଣି ଗୋପୀମାନେ ଲାଜରେ ମୁହଁକୁ ତଳୁକୁ ପୋତି କହିଲେ ଆମେ ସବୁ ଆସିଥିଲୁ କୃଷ୍ଣଙ୍କୁ ଟିକେ ଦେଖିବା ପାଇଁ ଏ କଥା ଶୁଣି କୃଷ୍ଣ ଅଳ୍ପ ଅଳ୍ପ ହସୁଥାନ୍ତି ଗୋପୀମାନେ ତାକୁ ଚାହିଁ କହିଲେ ହାଏ ହାଏରେ ନଟଖଟିଆ ଯଶୋଦାନନ୍ଦନ କୃଷ୍ଣ ఉతానందనకృష్ణ